ବ୍ରହ୍ମାନନ୍ଦ ପଟ୍ଟଯୋଶୀ ତାଙ୍କୁ ମଧ୍ୟ ବିଚାରକ ହିସାବରେ ନେଇଛୁ, କିନ୍ତୁ ସେ ମହାଶୟ ଆଜି ଅନୁପସ୍ଥିତ ଅଛନ୍ତି। ତେଣୁ ଆପଣମାନେ ଏଇ ଦଶହରା ଉପଲକ୍ଷେ ଯେଉଁ ପାଲା ପରିବେଷଣ କରାଯାଉଛି, ଆପଣମାନେ ସମସ୍ତେ ଏହାକୁ ଉପଭୋଗ କରିବେ ଏବଂ ଆଜି ଟିକେ ବିଳମ୍ବ ହୋଇଯାଇଛି, ତେଣୁ ବିଳମ୍ବ ପାଇଁ ତ୍ରୁଟି ମାର୍ଜନ କରିବେ। ଚାଲିଲେ ବାପା
Oh,
Oh!
Yeah.
ଜାଣିଲେ ପଡ଼ିଆ ଜାଣିଲେ ପାଣି ଘରେ ଜାଣିଲେ ପଡ଼ିଆ
ये नारदे
जदि तमे देवता मानकर होछम कि छि ये तो ये काम ठीके कर दियो कर दियो ये दुए कि लोग हमर केने तो उठै देले देले आपण जानि देबे गुंडा घरे नहीं काम छि ये देखन बाबा ओया तो था हां चलो ये जानिले हां घटनाटा बुझिबा पाई कोन घटना केना पहुंचले कोठी ଗୋଟିଏ ଚିନ୍ତାଧାରା କଣ ଆପଣଙ୍କର ଆଲୋଚନା ଚାଲୁଛି ଚାଲିଛି ନା ହେ ଦେବଦତ୍ତି ନାରଦ ଆପଣ ଆସିବାର କାରଣ କଣ ନା ମୁଁ ଯାଉଥିଲି କଳିଯୁଗର ଦେବତା ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରିବା ପାଇଁ କିନ୍ତୁ ଆସିଲା ବେଳେ ଆବରଣରେ ଗୋଟାଏ ଘଟଣା ମୁଁ ଦେଖିଲି ଦେଖିଲ ଘଟଣା ମାକୁ ଷୋହଳ ବର୍ଷ ବଡ଼ ପଙ୍କ ଅଶୀ ବର୍ଷ ବର୍ଷ ସାନ ପଙ୍କୁ ଶହେ ବର୍ଷ ଶହେ ବର୍ଷ ପରିଷ୍କାର ପାଣି ସୁର
পরিযুগরে পরিষ্কার হচ্ছে অসুর হবতা শেষ দুঃখ ভোগ করিব ক্রান্ত অনুভব করিব আউ হব কোন সেই পদ্ম পুরাণ দ্বিতীয় নম্বর শ্লোক করুণী প্রভূত গৃহে বুদ্ধিদায়ক তরুণী প্রভূত গৃহে ওই যুগরে বাপা ঘরে ঘরে তরুণী অর্থ স্ত্রী হেবে রাজা হেবে প্রভু এই না হবি হ্যাঁ আমনে 60,000 টঙ্কা দরমা পাউথিলা বে আম পকেটে টঙ্কা রহিবনি মার্কেটে আমি রহিবা পছরে স্ত্রী মানে আগে সিয়ে ধানিটু আড়েকি পয়সা পত্র কারবার করি আমি পছরে বিয়ে নখনি ছিটা হচ্ছে লাভ হচ্ছে আরে ওই ঘরে স্ত্রী যাহা কহিব পুরুষটা মানি না মানিলে এ খরাগে শান্তি না পুরুষ কু হত মান করিবে রামচন্দ্র Oh,
କର୍ଣ୍ଣାଟକ ରାଷ୍ଟ୍ରର ଶ୍ରେଷ୍ଠ ଏଭଳି ଗୋଟିଏ ରାଜ୍ୟ ଥିଲା କର୍ଣ୍ଣାଟକ ଏ ରାଜ୍ୟର ଶ୍ରେଷ୍ଠ ନଦୀ ନାମଟି ହଉଛି ତୁଙ୍ଗଭଦ୍ରା ଏଇ ତୁଙ୍ଗଭଦ୍ରା ନଦୀର ତଟ ଦେଶରେ ଗୋଟିଏ ସୁନ୍ଦର ବ୍ରାହ୍ମଣ ଶାସନ କିଏ ଥିଲା ବ୍ରାହ୍ମଣ ଶାସନରେ ଆଜ୍ଞା ଯେତେ ବ୍ରାହ୍ମଣ ମାନେ ଥିଲେ ଥିଲେ ତନ୍ମଧ୍ୟରେ ଶ୍ରେଷ୍ଠତା ଅର୍ଜନ କରିଛନ୍ତି ଦଶକୃତିର ଅଧିକାରୀ ହୋଇଛନ୍ତି ଆଜ୍ଞା କିଏ ଯାହାଙ୍କର ନାମ ହଉଛି ଆତ୍ମ ଦେବ କିନ୍ତୁ ଆଜ୍ଞା ସମୟ ନାହିଁ ଏଇ ଯୋଉ ଆତ୍ମ ଦେବ ବିପ୍ରଙ୍କର ମନରେ ତ ଯୋଡ଼ିଏ କାରଣ ପାଇଁ ଆଜ୍ଞା ଥିଲା ଦୁଃଖ ଯୋଡ଼ିଏ କାରଣ କଣ ଆଜ୍ଞା ସବୁ ସମ୍ପତ୍ତି ବାପା ଅଛି ଅଛି ଦୁଃଖ କାହିଁକି କାହିଁକି ଦୁଃଖ ଆଜ୍ଞା ଦେଖନ୍ତୁ ଜ୍ଞାନୀ ଶାସ୍ତ୍ରକାର କହିଲେ କୁହନ୍ତୁ ସଂସାରକ ଯେତେ ସମ୍ପତ୍ତି ଅଛି ଆଜ୍ଞା ସବୁ ସମ୍ପତ୍ତି ଠାରୁ ଶ୍ରେଷ୍ଠ ସମ୍ପତ୍ତି କିଏ ଶାଳୀ ଆରେ ନାଇଁ ଶ୍ରେଷ୍ଠ ସମ୍ପତ୍ତି କିଏ ଆଜ୍ଞା ସୁଭଦ୍ରା ଆଜ୍ଞା କହିଛ ନା ସୁଭଦ୍ରା ସୁଭଦ୍ରା କବି ଚିନ୍ତାମଣି ମହାନ୍ତି ଆଜ୍ଞା ସୁନ୍ଦର ପଦଟିଏ କହି କୁହନ୍ତୁ ସର୍ବ ସମ୍ପତ୍ତି ପୁତ୍ର ସମ୍ପତ୍ତି ବାପା ହଉଛି ଶ୍ରେଷ୍ଠ ଆଜ୍ଞା କାହିଁକି ଆଜ୍ଞା କଣ ପାଇଁ ଦଶ ମହଲା କୋଠା ଥାଉ ଆଉ ମାର୍ବଲ ଚଟାଣ ପଡ଼ିଥାଉ ଘରେ ଘରେ ପଡ଼ିଥାଉ କିନ୍ତୁ ସୁର ଆଜ୍ଞା ଯୋଉ ଘରେ ପୁଅ ଝିଅ ନାହାନ୍ତି ଆଜ୍ଞା ସେ ଘରଟା ହଉଛି ମଶାଣୀ ଠିକ ଆଉ ଏଠି ମୋ ଘର ସେଇ ଭଳିଆ କାହିଁକି କହିଲି କଣ ପାଇଁ କହିଲି ପାଞ୍ଚଟା କଥାରୁ କଣ ମିଳିବ ଗୋଟିଏ କଥା ନିହାତି ଦରକାର ଆଜ୍ଞା କଣ ଦଶ ମହଲା କୋଠା ଘର ହେଇଥିବ ସେଇ ଦଶ ମହଲା କୋଠା ଉପରେ ନିହାତି ଗୋଟେ ଲାଟିନି ଦରକାର ଆଜ୍ଞା ଲାଟିନି କଣ ପାଇଁ ଯଦି ଦଶ ମହଲା କୋଠା ଉପରେ ଲାଟିନି ଥିବ ବାବୁଙ୍କୁ ମନେକର ଲାଟି ଅଧରେ ପାସ ଲାଗିଲା ତଳକୁ ଆଇଲା ବେଳକୁ ଘର ଦ୍ଵାରା ଅବସ୍ଥା ହଉଥିବ ଘର ସାରା କଦ ଭୁଲ ପୁଟି ଯାଇଥିବ ଆଜ୍ଞା ଯଦି ଉପରେ ଲାଟିନ ଥିବ ବାପା ବି ସେଇଠି କାମ ଖତମ କରିଥିବେ ଆଜ୍ଞା ପାଞ୍ଚଟା କଥା କଣ ଜାଣିପାରୁନି ପାଞ୍ଚ କଥା ଶୋକଟିଏ କହିବା ବିପ୍ର ପାଦ ଯୁଗ୍ମ ବ୍ରହ୍ମଣ ମାନଙ୍କ ପାଦ ଧୋଉତ ପବିତ୍ର ପାଣି ଯୋଉ ଘରେ ପଡିଛି ସେ ଘର ବାପା ହଉଛି ସୁହା ସୁଧାମଙ୍କ ବିବଦତା ଯୋଉ ଘରେ ବ୍ରହ୍ମଣ ମାନଙ୍କ ମୁଖରୁ ବୈଦିକ ମନ୍ତ୍ର ବାପା ଉଚ୍ଚାରିତ ହୋଇଛି ସେ ଘର ମଶାଣୀ ସହିତ ସଭା ମଳ ଶିଶୁ ରୋଗ ନାହିଁ ଯୋଉ ଘରେ ଉମା ତାର ମଳମୂତ୍ର ନ ପଡିଛି ସେ ଘର ମଶାଣୀ ଶିଶୁ ରୋଗ ନାହିଁ ଛୋଟ ପୁଅ ଝିଅଙ୍କର କ୍ରନ୍ଦନ ଧରି ଯୋଉ ଘରେ ନସୁରିଛି ସେ ଘର ବାପା ହଉଛି ମଶାଣୀ ଅଚଳ ଅଚଳ ସମ୍ପତ୍ତି ବାପା ଯଶକୃତି ଅଧିକାରୀ ଆତ୍ମଦେବ କିନ୍ତୁ କିନ୍ତୁ କଣ ପୁଅ ଝିଅ ନାହାନ୍ତି ମନରେ ପୁଅ ଦୁଃଖ କିନ୍ତୁ ସୁର ଆଜ୍ଞା ଦ୍ୱିତୀୟ ଦୁଃଖ କଣ ଯୋଉ ସ୍ତ୍ରୀ ବିବାହ କରିଛନ୍ତି ଆଜ୍ଞା ସେ ସ୍ତ୍ରୀ ସ୍ୱାମୀ କଥା ମାନନ୍ତିନି କିନ୍ତୁ ଓଲେଇ ଦେଇଥିବ ତୁଷ୍ଠା ନାରୀ ତୁଷ୍ଠା ଯାହା ଭାଗ୍ୟରେ ତୁଷ୍ଠା ଭାରିଆ ପଡେ ପଡେ ସେ ଘରେ ଶୋଇବ ନା ସେ ପ୍ରଭ ଶୋଇବ ଆଜ୍ଞା
जेते संपत्ति आ गया था चाळो कुटी रो घर हो हां जदी स्थिति बापा पुरोमति अछि से चाळो घर ता पाई स्वर कर जे तो अचला अचला संपत्ति उठा हां जदी स्थिति भी पड़ी गला खरा खरा से घर सही हो ए संतोष होय अवस्था सही ना से घर सही आई आई बस ता संतोष होय अवस्था देखता सुनो गोटिए संतोष पर धारिय प्रति नाय किबोय हा दरकार किबोय न से घर घर आस गुलामी पारी वाकी सबु अच्छी ना खंगुरिया ग्राम जो शीत पकी थे ना टा समे इंजीनियर कॉलेज गाड़ी घोड़ा ढेर सी आत्महत्या कहले सब अच्छी कारण
ब्रह्मा और बसे के रूप में बिंदु थिबो विद्या रे भारती माता रूपा गुण रे आज्ञा कोमला ए उर्वशी हां पत्नी पत्र हार मानछ मानती ठीक रे ठीक तो लवणी भी तो अपन शरीर ही थिबो आहा यदि पुनरे प रुच भाषा करे ओहे कोटु भाषा प्रयोग करे करे जेते सुंदर रूप पाई धाता का लाभ कोन छ बोलियो दिछ छ मधुर विनय वचन ओहि तो सो ओहि तो शिव प्राण मन आया सो घरे नारी माने निष्ठ भाषी हेबे हेबे से घर बात हबो होय कोटु भाषा आ सो घरे कोटु भाषा ना माने कोन हे दियो के न एकी सब बाहर कोठी नाही ते लाको मतव विचार करले आज्ञा ये पोटे बोसियो नाही नाही से पोटे स्त्री की मुखरा ये जीवन काही रखी कोन पर रखी पहुंचिले पुरो प्रधान को पाखरे आज्ञा पुरो प्रधान को पचारिले ये हम कोन करी उपाय ना गोटी बाट अछि बाट कोन तबे ब्रह्म को चिंतन करिबा निश्चित भाव रे ये ब्रह्म नारायण तम कथा को ग्रहण ଆଶୀର୍ବାଦ ଆଉ କଣ କୃଷ୍ଣ ଦାସ ହେଲା ଆତ୍ମପ୍ରାଣ ସବୁ ଦିଶା କ୍ଷୀର ବ୍ରହ୍ମାଣ୍ଡରେ ସଂବୋଧାଇଟା କହିବ କଣ ସାଙ୍ଗେ ସାଙ୍ଗେ
सम्राट इंकी इंडस्ट्रीर प्रोप्राइटर श्रीजुक्त नवकिशोर राणा गायक महाशय मुग्ध हो 51 टंका पुरस्कृत कर মহাশ নবকিশোর নাম মহোদয় সত্য নারায়ণ জগত জনকনাথ দুর্গা পরিকল্পুষ না শিব জগত নাথ ধন্যনাথ মহাপ্রভু সন্তোষী কালে কল্যাণ করি চলাপত্রে কুসুম বর্ষণ করতু সেই অষ্টোত্তর পণা প্রদান করতু সপরিবার সদুচে রাখি ধর্মা জগত জননী গোল আনন্দে কবার ভোলা বাবা কামাদি কামাদি সম্বোধা করে করুন তো আরে বম্বে দিন তোদের রোষেই খান হোটেল খাদ্য পরিশ্রম করবো না নহলে মাথা মুন্ড মিলব ଆଜ୍ଞା କୋଉଠୁ
ଗୋଟିଏ
केवल भक्त से खाइ भोजन करि आज्ञा दुर्गम स्थान सुनो तो ठीक 14 वर्ष पूर्ण हबो हबो ठीक हां सूर्य बार रे अच्छा ये फल दिबी हां सेवन करले बोले तुम वंश रे संतान उत्पन्न हो तमे सत्तरे महापुर आइछ ना अपन मो डाउट हो मो डाउट होची असुविधा कोठी रहला ए 7 12 भितरे कोठे सूर्य बार अछि जे मो स्त्री की नै दी प्रसाद खाइया मु देबी ସୂର୍ଯ୍ୟବାର ରବିବାର କୁ କୁହାଯାଏ ରବିବାର କାହିଁକି ପ୍ରସାଦ ସେବନ କରିବା ଯେତେ ବାର ଅଛି ସବୁ ବାର ମଧ୍ୟରେ ଶ୍ରେଷ୍ଠ ବାର ହଉଛି କାରଣ ରବିବାର ଏମିତି କିଛି ଶିକ୍ଷା ଅଛି ଆଜ୍ଞା ଯଦି ତୁ ପାଳନ କରିବୁ ଆଉ ଡାକ୍ତରଖାନା ଯିବାକୁ ପଡିବନି ନାଇଁ ନାଇଁ ଏମିତିଆ କଥା ଅଛି ନିରୋଗୀ ହବୁ ନିରୋଗୀ ହେବି ଆମେ ପାଳନ କରୁନେ 64 ରୋଗ ଚାରି ଗୁଣା ବଢିଲାଣି ମୋର ଠିକ ନାଇଁ ଆମେ ପାଳନ କରୁନେ ଇଏ ରବିବାର ଦିନ କଣ ପାଳନ କଲେ ଆଜ୍ଞା ନିରୋଗୀ ହବ ନିରୋଗୀ ଧନବାନ ହବ ହବି ଶିଖିପାର ରବିବାର ଦିନ ବାପା ଆଜ୍ଞା ନାରୀ ପୁରୁଷ ମିଳନ ମନା କଣ ରବିବାର ଦିନ ନାରୀ ପୁରୁଷ ମିଳନ ମନା ସରକ କହିଛନ୍ତି ଆଚ୍ଛା ଗଭର୍ଣ୍ଣମେଣ୍ଟ ସେଦିନ କାହିଁକି ଛୁଟି କରିଛି ସନ୍ଧାଳ ଖାଇବ ନାହିଁ ଏଇଥିପାଇଁ ଆଜ୍ଞା ରବିବାର ଛୁଟି ହେଇଛି ଭଳିଆ ରବିବାର ଦିନ ନାରୀ ପୁରୁଷ ଆଜ୍ଞା ମିଳନ ମନା ମହୁ ଭକ୍ଷଣ କରିବେନି ସେବନ କରିବେନି ମାଂସାନି ମାଛ ମାଂସ ରବିବାର ଦିନ ଆପଣ ପରିତ୍ୟାଗ କରିବେନି ରବିବାର ଦିନ ଆମର ଠିକ ଆମେ ଅଙ୍ଗେଲି ଭଉଛେ ଆଜ୍ଞା ବୁଝୁଛେ କିନ୍ତୁ ଆମର ସେ କଥା ହେତୁ ହଉନି ନାଇଁ ଏମିତି ହବନି ନାଇଁ ଆମେ ଯେତିକି ତଳକୁ ତଳକୁ ଗଲେଣି ତଥାପି ଚିନ୍ତାଧାରା ଫେରି ଆପଣ ମାନେ ଅଙ୍ଗେଲି ହେଇଥିଲେ ଆଜିକାଲି ପିଲା ବୁଝିପାରିବେ ମୋରି ଗାଁରେ ଖାଇଏ ସାରୁ ତରକାରୀ ମୁଠାଏ ପଖାଳ ଭାତ ଛିଞ୍ଚା ହେଇଥିବ ଲୋକ ଖାଇକି 120-180 ନଈ ବଞ୍ଚିଛନ୍ତି ଜଡ଼ା ତେଲ ଛୁଙ୍କ କିଏ ଦେଖ ମୋ ଡବଲ ହରିଣ କାର ଥଣ୍ଡା ଟିକେ ହେଲେ ଆଜ୍ଞା କୁଡ଼ିଏ ଥାଆନ୍ତି ଆମ ଗାଁର ତାଙ୍କରି ତେଲ ଟିକେ ଆଣିଲେ ପାଦରେ ମାରିଲେ ଇଏ ମୁଣ୍ଡରେ ଘସିଲେ ଥଣ୍ଡା ଛାଡ଼ିବ ଛାଡ଼ୁଥିଲା ଆଜ୍ଞା ଛାଡ଼ୁଥିଲା କଲିକତା ସୋରିଷ୍ଠ ସେତେବେଳେ ଖାଲି ଖୋଲିଦେବେ ନାକରୁ ପାଣି ବାହାରିବ ଏବେ ସାରୁ ଘଣ୍ଟା ମୁଁ ଖାଉଛି ପୁରା ତୁ କମ ସାରୁ ଘଣ୍ଟେ ଖାଉଛୁ କିନ୍ତୁ ଚଣ୍ଡାଳ ଆମେ ମଣିଷ ଏବେ ରୁଚି ମସଲା ଭାରତ ମସଲା ନହେଲେ ଖାଦ୍ୟ ଯାଉନି ରୋଗ ବଢି ଚାଲିଛି କୋଉଠି ଏତେ ଥିଲା ମୋ କିଡ଼ନୀ ଫେଲ୍ ଲିଭର ଫେଲ୍ ଥିଲା ନା ସାରୁ ତରକାରୀ ଖାଇକି ମଧ୍ୟ ଲୋକ ବଞ୍ଚିଥିଲେ ନିରୋଗୀ ଆଜ୍ଞା ନଥିଲା ବିରକ୍ତ ମଣ୍ଡଳୀ ଚାରିଟା କଥା କିଏ ବର୍ଜନ କରିବେ ଶରତ ମୁନି କହିଲେ ସାତ ଜନ୍ମ ପର୍ଯ୍ୟନ୍ତ ବାପା ସିଏ ନିରୋଗୀ ରହିବେ ଧନବାନ ହେବେ ବୁଝିଲୁ ଆଜ୍ଞା ଯେତେବାର ଅଛି ଆପଣ ମାନେ ଆମିଷଟାକୁ ରବିବାର ଦିନ
ମତେ ସଦାବେଳେ ଫୋନ ମାଧ୍ୟମରେ ଶିକ୍ଷା ମୋ ବଡ ଭାଇ ଜଗା ଭାଇ ବସିଛନ୍ତି ପାନ ବି ସେଇଟା କିଛି ନାହିଁ ଦଶ ବର୍ଷ ମୁଁ ଝାଞ୍ଜ ପିଟିଲି ଓଡ଼ିଶା ଯେ